ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସୀମାନ୍ତ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଗୃହପାଳିତ ପଶୁ ହେଉଛନ୍ତି ମଣିଷ ସମାଜର ଏକ ଅବିଚ୍ଛେଦ ଅଙ୍ଗ। ସ୍ଥାୟୀ ଭାବରେ ବସବାସ କରି ଶିଖିବା ଦିନଠୁ ମଣିଷ ବିଭିନ୍ନ ପଶୁପକ୍ଷୀଙ୍କୁ ଘରେ ପାଳନ କରି ଆସୁଛି। ଏବେ ଖଣି ପ୍ରବଣ ଯୋଡ଼ା ବଡ଼ବିଲ ଅଞ୍ଚଳମାନଙ୍କରେ ଆଉ ଗୃହପାଳିତ ପଶୁ ଦେଖିବାକୁ ମିଳୁନାହିଁ। ଅଳ୍ପ ସଂଖ୍ୟକ ଗୃହପାଳିତ ପଶୁ ରହିଛନ୍ତି, ସେମାନଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ବୋଲି କୁହାଯାଉଛି। ସଙ୍କଟରେ ଗୃହପାଳିତ ପଶୁ। ନମସ୍କାର ଦର୍ଶକ ବନ୍ଧୁ, ସୀମାନ୍ତର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ପୁଣିଥରେ ସ୍ୱାଗତ। ମଣିଷ ସ୍ଥାୟୀ ବସବାସ କରି ଚାଷ ସମ୍ବନ୍ଧରେ ଜାଣିବା ଦିନରୁ ହିଁ ବିଭିନ୍ନ ପଶୁପକ୍ଷୀଙ୍କୁ ଘରେ ପାଳନ କରି ଆସୁଛି। ତେବେ ଇତିହାସରୁ ଜଣାପଡ଼େ ଯେ ଆଜିକୁ ପ୍ରାୟ 8000 ବର୍ଷ ପୂର୍ବେ ସିନ୍ଧୁ ନଦୀ ଉପକୂଳରେ ଗଢ଼ି ଉଠିଥିବା ମହେଞ୍ଜୋଦାରୋ ଓ ହରପ୍ପା ସଭ୍ୟତାର ଲୋକମାନେ ସ୍ଥାୟୀ ବସବାସ କରିବା ସହିତ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ସେହି ସମୟରୁ ହିଁ ମଣିଷ ନିଜର ଆବଶ୍ୟକତା ପାଇଁ ଗାଈ, ଗୋରୁ, ଛେଳି, ମେଣ୍ଢା, ଘୋଡ଼ା, ଗଧ ଆଦି ଜୀବକୁ ଗୃହପାଳିତ ପଶୁ ଭାବେ ପାଳନ କରି ଆସୁଥିବା ଜଣାପଡ଼େ। ତେବେ କୁକୁର ହିଁ ହେଉଛି ମଣିଷର ପ୍ରଥମ ଗୃହପାଳିତ ପଶୁ। ଆଦିମାନବ ଶିକାର କାର୍ଯ୍ୟ ପାଇଁ କୁକୁରର ସାହାଯ୍ୟ ନେଉଥିବା ଜଣାପଡ଼େ। ତେବେ ସିନ୍ଧୁ ସଭ୍ୟତା ସମୟରୁ ହିଁ ମଣିଷ ବିଭିନ୍ନ ପଶୁ ପକ୍ଷୀଙ୍କୁ ଘରେ ପାଳନ କରି ଆସୁଛି। ତେବେ ଆଧୁନିକ ସଭ୍ୟତାରେ ମେସିନ୍ ଓ ଯନ୍ତ୍ରପାତିର ବହୁଳ ବ୍ୟବହାର ଫଳରେ ଗୃହପାଳିତ ପଶୁଙ୍କ ଆବଶ୍ୟକତା ବହୁଳ ମାତ୍ରାରେ ହ୍ରାସ ପାଇଥିବା ପରିଲକ୍ଷିତ ହେଉଛି। ତେଣୁ ଦିନକୁ ଦିନ ସମଗ୍ର ଓଡ଼ିଶାରେ ଗୃହପାଳିତ ପଶୁଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ତେବେ କେନ୍ଦୁଝର ଜିଲ୍ଲା ଖଣି ଅଞ୍ଚଳର ଅଧିକାଂଶ ଗ୍ରାମାଞ୍ଚଳ ବାସିନ୍ଦା ମୁଖ୍ୟତଃ ଗାଈ, ଗୋରୁ ଓ ଛେଳିକୁ ଗୃହପାଳିତ ପଶୁ ଭାବେ ପାଳନ କରୁଥିଲେ। ତେବେ ଖଣି ଅଞ୍ଚଳବାସୀ ବର୍ତ୍ତମାନ ଚାଷଠାରୁ ସମ୍ପୂର୍ଣ୍ଣ ଦୂରେଇ ଯାଇଥିବା ବେଳେ ଗୃହପାଳିତ ପଶୁ ମଧ୍ୟ ଲୋପ ପାଇଲେଣି। ଗୃହପାଳିତ ପଶୁ ଭାବେ ଅଳ୍ପ ସଂଖ୍ୟକ ଯେଉଁ ଗାଈ ଗୋରୁ ଦେଖିବାକୁ ମିଳୁଛି, ରକ୍ଷଣବେକ୍ଷଣ ଅଭାବରୁ ସେମାନେ ମଧ୍ୟ ରାସ୍ତାଘାଟରେ ବୁଲୁଛନ୍ତି। ବିଶେଷ କରି ବର୍ଷା ଋତୁ ଆସିଲେ ଯୋଡ଼ାବଡ଼ବିଲ ଅଞ୍ଚଳର ରାସ୍ତାଘାଟରେ ମାଳ ମାଳ ଗାଈଗୋରୁ ରାସ୍ତାକୁ ଅବରୋଧ କରି ବସି ରହୁଥିବାର ଦେଖିବାକୁ ମିଳେ। ଏହାଦ୍ୱାରା ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ବେଳେ ଅନେକ ଗାଈ ଗୋରୁଙ୍କର ଅକାଳ ମୃତ୍ୟୁ ମଧ୍ୟ ଦେଖିବାକୁ ମିଳୁଛି। ତେବେ ସନାତନ ଧର୍ମ ଅନୁସାରେ ଗାଈକୁ ଗୋମାତା ବୋଲି ପୂଜା କରାଯାଏ। ତେଣୁ ଗୋମାତା ଆମର ଧର୍ମ ଓ ସଂସ୍କୃତି ସହିତ ମଧ୍ୟ ଜଡ଼ିତ। କେନ୍ଦୁଝର ଓ ଆଖପାଖ ଜିଲ୍ଲାରେ ବାସ କରୁଥିବା କୁଡ଼ୁମୀ ସମ୍ପ୍ରଦାୟର ଲୋକେ ଗୋମାତାଙ୍କ ନିମନ୍ତେ ଗୋ ବନ୍ଦାଣ ପର୍ବ ପାଳନ କରିଥାନ୍ତି। ତେଣୁ ବର୍ଷ ବର୍ଷ ଧରି ଚାଲି ଆସୁଥିବା ଗୃହପାଳିତ ପଶୁପାଳନ ପରମ୍ପରାକୁ ବଜାୟ ରଖିବା ଆମର କର୍ତ୍ତବ୍ୟ। ଦର୍ଶକ ବନ୍ଧୁ, ମୋର ଏହି ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।